ରବିବାର ଦିନ କେନ୍ଦୁଝରଠାରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲର ଗୃହ ନିର୍ମାଣର ଭୂମିପୂଜା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ 2016 ନଭେମ୍ବର 2 ତାରିଖରେ ଉକ୍ତ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲର ଶିଳାନ୍ୟାସ ହୋଇଥିଲା। ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଗୃହ ନିର୍ମାଣର ଭୂମିପୂଜା କାର୍ଯ୍ୟକ୍ରମରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରୀ ନାରାୟଣ ପାତ୍ର, ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ହୃଷିକେଶ ନାୟକ, କେନ୍ଦୁଝର ବିଧାୟକ ଅଭିରାମ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ଜିଲ୍ଲାପାଳ ଡକ୍ଟର ଏନ୍ ତିରୁମାଲା ନାୟକ, କେନ୍ଦୁଝରଗଡ଼ ପୌରପାଳିକାର ଭାରପ୍ରାପ୍ତ ଅଧ୍ୟକ୍ଷ ସରୋଜ କୁମାର ସାହୁ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶୈଳେନ୍ଦ୍ର ପ୍ରସାଦ ସୁତାର, ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅଶୋକ କୁମାର ଗିରି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କବୀନ୍ଦ୍ର ପ୍ରସାଦ ସାହୁଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। 38,178.55 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଉକ୍ତ ସରକାରୀ ମେଡିକାଲ କଲେଜର ନିର୍ମାଣ ପୂର୍ତ୍ତ ବିଭାଗର ତତ୍ତ୍ୱାବଧାନରେ ମେସର୍ସ ଟାଟା ପ୍ରୋଜେକ୍ଟସ୍ ଲିମିଟେଡ୍ ଦ୍ୱାରା ହେବ। 24 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଗରୁ ପୂରଣ ହୋଇଯାଇଛି ବୋଲି କୁହାଯାଇପାରିବ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଆଗରୁ ଉଦ୍ଘାଟନ କରିଛନ୍ତି, ଶୁଭ ଦେଇଛନ୍ତି, ସେ ଅନୁପାତ ସେହି ଅନୁସାରେ ମଧ୍ୟ କିଛି କାମ ହୋଇଯାଇଛି, କାମ ହୋଇଛି, କାମ ହୋଇଛି। ମୁଖ୍ୟ ଯେଉଁ ବିଲ୍ଡିଂରେ ଆଜି ଏଠି ଭୂମିପୂଜା ହେଲା ଗୋଟେ, ସେଥିପାଇଁ ସମସ୍ତେ ଆମେ ଏକାଠି ହୋଇଥିଲୁ। ଆଜି ଇଏ ପୂଜା ହେଲା, ଇଏ ପୂଜା ହେଲା, ଏ କାମ ଆରମ୍ଭ ହେବ। କେନ୍ଦୁଝରରୁ ନିର୍ମଳ ଚନ୍ଦ୍ର ନାୟକ।